ତମେ ମତେ ତା ବୋଲି ତା ପଡ଼ିବ ଯାଇକି ଦୁଷ୍ଟ ହେଲି ତମେ ମତେ କଣ ପାଇଁ ତା ମନ୍ଦିର ଆଣିଲ ମୁଁ ଦୁଷ୍ଟ ହେଲି ବୋଲିକା ସମସ୍ତେ ମାଗୁଛୁ କ'ଣ ପାଇଁ ତାହେଲେ ତମେ କଣ ପାଇଁ ମତେ ଯାଇ ମନ୍ଦିରରୁ ଆଣିଲ ବୋଲିକା ଦୁଷ୍ଟ ହେଲି ତମେ କଣ ପାଇଁ ତା ମନ୍ଦିରରୁ ଆଣିଥିଲ କି ସାୟାକୁ ନକୁ ଛାଡ଼ିଦେବୁ ଇଆଡ଼େ ମନ୍ଦିରରେ ବସିକି ମାଗୁଥିବ ମନ୍ଦିର ପାଖେ ଛାଡ଼ିଦେଲେ ମନ୍ଦିରଠି ବସିକି ମାଗୁଥିବ ମାଗିବ ଆଉ କାହାକୁ ସାଇ ମନ୍ଦିରର ତ ଦୂର ପଟେ ସାଇ ମନ୍ଦିର ତ ଦୂର ବହୁତ ଯେତେ ଦୂର ହଉ ମୁଁ ତ ନେଇକି ଛାଡ଼ିଦେବି ତୁ ମାଗୁଛୁ ନା ଚକୋଲେଟ୍ ମାଗୁଛୁ ସମସ୍ତଙ୍କୁ ଦୂର ବାଟ ଏଠି ମତେ କେମିତି ହେବ ଯେତେ ଦୂର ହଉ ମୁଁ ନେଇକି ଛାଡ଼ିଦେବି ଆଉ ମାଗିବୁ ଆଉ ମାଗିବୁ ନା ତମେ ଯଦି ଚାଲି ଚାଲି ମତେ ଛାଡ଼ିବ ତମର ଗୋଡ଼ କାଟିବ ଆମେ ଗାଡ଼ିରେ ନେଇକି ଛାଡ଼ିବୁ ଗାଡ଼ିରେ ନାହିଁ ବସ୍ ଆମେ ତ ଯେମିତି ହଉ ତ ଆମେ ନେଇକି ମନ୍ଦିରରେ ଛାଡ଼ିଦେବୁ ହେଲେ ଆମେ ଆଉ ରଖିବୁନି ଘରେ ଛୋଟ କରିକି ମତେ ଛୋଟ କରିକି ସାଇ ମନ୍ଦିରରେ ନାଇଁ ଏମିତି ଛାଡ଼ିଲେ ତୁ ମାଗିବୁ ଛୋଟ କରିକି ଛାଡ଼ିଲେ ତୁ ମାଗିପାରିବୁନୁ ଏମିତି ଛୋଟ କରିକି ଛାଡ଼ିଲେ ମାଗିପାରିବୁନୁ ଏମିତି ହିଁ ତତେ ଛାଡ଼ିଦେବି ତୁ ମନ୍ଦିରରେ ବସିକି ମାଗିବୁ ତୁ ଚକୋଲେଟ୍ ମାଗୁଛୁ ଏମିତି ମନ୍ଦିରରେ ବସିକି ମାଗିବୁ ମୋତେ ଚକୋଲେଟ୍ ଦିଅ ମାଗିବୁ ଦେବେ ଖାଇ ଛୋଟ କେମିତି କରିବି ତତେ ପୁଣି ସାଇ ବାବା ଛୋଟ ହଁ ତତେ ମୁଁ ଛାଡ଼ିଦେବି ତୁ ଏଠି ଛୋଟ ହେଉଥିବୁ ବଡ଼ ହେଉଥିବୁ ହେଲା ଆଜି ଆସନ୍ତୁ ବାବା ଆଜି ଆସନ୍ତୁ ନାଇଁ ମତେ ଏବେ ତୁ ଖାଲି ଛାଡ଼ିବୁ ବାବା ଆସିଲା ଆସିକୁ ମୁଁ ନଥିବି ବାବା ଆସିଲା ନଥିବୁ ନା ନଥା କ'ଣ ହେଉଛି କି ନାଇଁ ତମେ ମତେ ଛାଡ଼ିବ ସକାଳେ ହେଲେ ନା କାଲି ବହୁତ କାଲିରେ ଛାଡ଼ି ଆଜି ଛାଡ଼ିଦେବି ରାତିରେ ନା ବହୁତ କାଲି ଛାଡ଼ି ଆଉ ଗୋଟେ ଥର ଦେଖେ ତୁ କାହାକୁ ଚକୋଲେଟ୍ ମାଗିଛୁ ହେଲା ତାପରେ ଦେଖିବୁ ତତେ କେଉଁଠି ନେଇକି ଛାଡ଼ିବି ଶୁଭିଲା ନାଇଁ ମତେ ଶୁଣାନି ତମେ କଣ ପାଇଁ ମତେ ତାହେଲେ ସମୁଦ୍ର ଆଣିଥିଲେ ମୁଁ ଦୁଷ୍ଟ ହେଲି ବୋଲି ଆଣିଛୁ ବୋଲି ତୁ ସମସ୍ତଙ୍କୁ ଖାଇବାକୁ ମାଗିବୁ କହ ତ ତାହେଲେ ମୁଁ କହୁଛି ସାଇ ମନ୍ଦିରରୁ ତମେ କଣ ପାଇଁ ଆଣିଲ ମତେ ଆଣିଲୁ ତତେ ଖାଇବାକୁ ଦେବୁ ଆଉ ବଡ଼ ପିଲା ହେଲେ ପାଠ ପଢ଼ିବୁ ଚାକିରି କରିବୁ ଆଣିକି ସମସ୍ତଙ୍କୁ ଯାଇକି ଚକୋଲେଟ୍ ମାଗିବୁ ନା ମାଗିବୁ ନା ଆଉ କାହାକୁ ମାଗିବୁ ନା କାନ ଧ ନା କାନ ଧ ନା କାନ ବି ଧରିବୁନି ନା ଠିକ୍ ଅଛି କାଲି ତୁ ଯିବୁ ଆଉ ଯିବୁ ହାରି ତମକୁ ମୁଁ ବଡ଼ ହେଲେ ଚାକିରି କଲେ ସାଇ ମନ୍ଦିର ମୁଁ ବଡ଼ ହେଇକି ଚାକିରି କଲେ ତମକୁ ଗୋଟେ ଝିଅ ଆଣିକି ଦେବିନି ତମେ ମତେ ସାଇ ମନ୍ଦିରରେ ଛାଡ଼ିଦେବ ମୁଁ ତମକୁ ଗୋଟେ ଚାକିରି କଲେ ତମକୁ କୋଉ ଚାକିରି କରିବୁ ଗୋଟେ ଚାକିରି କଲେ ମୁଁ ତମକୁ ଗୋଟେ ଝିଅଟେ ବି ଦେବିନି କିଛି ଆମ ଦରକାର ନାହିଁ ଝିଅ ଏତେ ଦୁଷ୍ଟ ଝିଅ ଆମ ଦରକାର ନାହିଁ ତମ ଭଲ ଝିଅ କାଢେ ନା ଆମ ଦରକାର ନାହିଁ ଝିଅ ହେଲା ମୋ ପୁଅ କଥା ମାନୁଛି ତତେ ପଚରା ହେଲା ତୁ ମାଗିବୁ କାହାକୁ ହଁ ମାଗିବିନି ଆଗ ଫାଷ୍ଟ ହଁ କରୁଛୁ ସତ କହ ମାଗିବୁ ନା କାନ ଧ ମୁଁ କାନ ଧରୁଛି ଆଉ କେବେ କାହାକୁ କିଛି ମାଗିବିନି କାହାକୁ କିଛି ମାଗିବିନି ଯଦି ମାଗିଲୁ ମାଡ଼ ଖାଇବି ବାପାଠୁ ମାଡ଼ ଖାଇବୁ